ଆପଣ ନୂଆ ଦେଖିପାରିବେ ଗୋଟେ ଇମୋସ୍ନାଲ୍ ଲଭ୍ ଷ୍ଟୋରି, ଚାଇଲ୍ଡହୁଡ଼୍ ଲଭ୍ ଷ୍ଟୋରି, ଯେଉଁଥିରେ ସ୍କୁଲ ପିଲାଙ୍କର ଲଭ୍ ଷ୍ଟୋରି ଉପରେ ଡିପେଣ୍ଡ ହେଇଛି। ତାପରେ ସେମାନେ ବଡ଼ ହେଇଯାଉଛନ୍ତି, 10-12 ବର୍ଷ ପରେ ତାଙ୍କର କେମିତି ଆଟ୍ରାକ୍ସନ୍ ଆଉ ତାଙ୍କର କେମିତି ଲଭ୍ଟା ହେଉଛି ଦେଖିଲେ ଆପଣ ଜାଣିପାରିବେ। ମୁଁ ତ କହିଲେ ଆପଣ କେତେଟା ଜଣାପଡ଼ିଯିବ ନା। ଆମେ ଆ ପୂର୍ବରୁ କରିଥିଲୁ, ନ୍ୟୁୟର୍କରେ ହେଇଥିଲା ତା'ର ସ୍କ୍ରିନିଂ, ଆଉ ଆ ପୂର୍ବ ଓମେନ୍ଙ୍କର ସ୍ମୋକିଂ ହାବିଟ୍ ବିଷୟରେ ବି କରିଥିଲୁ। ଏଇଟା ଫାର୍ଷ୍ଟ ଓରିଜିନାଲ୍ ଓଡ଼ିଆ ପିକ୍ଚର, ସବୁ ୟୁନିକ୍ ଅଛି। ଦର୍ଶକମାନେ ଯଦି ଦେଖିବେ ତ ଆମର ପୁରା ଫ୍ୟାମିଲି ଦେଖିପାରିବେ, ଫ୍ୟାମିଲି ସହିତ ଆଣିକି ଦେଖନ୍ତୁ, ଜାଣିବେ କ'ଣଟା ନୂଆ ଅଛି ଏଥିରେ। ତ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।